ଭାରତୀୟ ଗଣତନ୍ତ୍ରରେ ଭୋଟର ଭୋଟ ଦେବା ଏକ ମୌଳିକ ଅଧିକାର। ବେଳେବେଳେ ଭୋଟର ଭୋଟ ଦେବାରେ ବଞ୍ଚିତ ହୁଏ। ସେଥିପାଇଁ ରାଜ୍ୟ ସରକାର ଭୋଟର ସଚେତନତା ରଥ ପରିଭ୍ରମଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜି ବାଲେଶ୍ୱର ସହର ସଦର ମହକୁମା ସ୍ଥିତ ସର୍କିଟ ହାଉସଠାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ, ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ପତାକା ହଲାଇ ଶୁଭାରମ୍ଭ କରି କହିଲେ, ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ଅତ୍ୟନ୍ତ ଜରୁରୀ। ଜଣେ ନାଗରିକର ବିଭିନ୍ନ ଆଡ଼େ ଭୋଟର ତାଲିକା ରହିବା ଯୋଗୁଁ ଠିକ୍ ଭାବରେ ଭୋଟ ଦେବାକୁ ବଞ୍ଚିତ ହେଉଅଛି। ତେଣୁ ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ଦ୍ୱାରା ଭୋଟର ତାଲିକାର ଆଉ ତ୍ରୁଟି ରହିବ ନାହିଁ। 18 ବର୍ଷ ହୋଇଥିଲେ ପ୍ରତ୍ୟେକ ନାଗରିକ ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିପାରିବେ। ଏହି ରଥ ବାଲେଶ୍ୱରର 12ଟି ବ୍ଲକ ପ୍ରତ୍ୟେକ ପଞ୍ଚାୟତର ସଚେତନତା ପାଇଁ ପରିଭ୍ରମଣ କରିବ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲି ରହିବ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ କିଶୋର ଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟ ସରକାରୀ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।